ନିଶ୍ଚିତ ଭାବରେ ତ ଦୁଃଖ ଆମର, ଆମେ ସମସ୍ତେ ମର୍ମାହତ। ସେଥିପାଇଁ ଆମେ ସାଙ୍ଗମାନେ ସବୁ ସ୍କୁଲ ବେଳର ସାଙ୍ଗମାନେ ଏଠି ଏକାଠି ହେଇଛୁ, ଆଉ ଭଗବାନଙ୍କ ଇଚ୍ଛା ଆଗରେ ଆମେ ଆଉ କ'ଣ କରିପାରିବା। ଆଉ ତାର ଗୋଟେ ଏମିତି ସିଚୁଏସନ୍ ଆସିଲା, ସେ ବହୁତ ମେଣ୍ଟାଲ ଟେନସନ୍ ରହିଲା, ତାପରେ ଏମିତି ମେଡ଼ିକାଲରେ ପଡ଼ି ଗଲା। ତ ଦୁଃଖର ବିଷୟ, ବାଇକ୍ ତ ଆମେ ଦେଇଛୁ, କହିଛୁ, ଜଣେଇଛୁ, ତାକୁ ତ ସମସ୍ତେ ଜାଣିଛନ୍ତି। ସିଏ ଗୋଟେ ଓଡ଼ିଶା ଫିଗର, ସିଏ ଗୋଟେ ଭଲ ଆର୍ଟିଷ୍ଟ, ଆଉ ସେ ଆହୁରି ଆଗକୁ ଯାଇପାରିଥାନ୍ତା, ଆହୁରି ନାଁ କମେଇ ପାରିଥାନ୍ତା। ଆଉ ସେ ଛୁଆବେଳୁ ତା'ର ଆର୍ଟିଷ୍ଟ ହେବ ବୋଲି ସେ ନିଶ୍ଚିତ କରିସାରିଥିଲା। ତାପରେ ଯେତେବେଳେ ସେ ପ୍ରଥମ ତା'ର ଆଲବମ୍ ରିଲିଜ୍ ହେଲା, ବିଶେଷ କରି ତା'ର ବେଶୀ ହାଇଲାଇଟ୍ ହେଲା ଏ ଗୌରା, ସେଇଟାରେ ଆମେ ବହୁତ ଖୁସି ହେଇଥିଲୁ। ତାପରେ ଯାଇ ଆମେ ତାକୁ ଭେଟି ବି ଥିଲୁ ସାଙ୍ଗ ହିସାବରେ। ସିଏ ବି ରେଗୁଲାର ଆମର ବ୍ୟାଚ୍ ଫିଷ୍ଟରେ ଆମର ଏସବୁ ଆମର ସ୍କୁଲ ବ୍ୟାଚ୍ର ସବୁ ପିଲାମାନେ ଏଠି ଅଛନ୍ତି, ଏଇ ସ୍କୁଲରେ ଆମେ ପଢ଼ୁଥିଲୁ, ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁର। ଶେଷଥର ଆମର ଏଇ ଲାଷ୍ଟ ବ୍ୟାଚ୍ ଫିଷ୍ଟରେ ଆମେ ହିଁ ଦେଖା ହେଇଥିଲୁ, ଆଉ ଜାନୁଆରୀ 8 ବୋଧେ 22ରେ। କିଛି ତାଙ୍କର ଆଉ କିଛି ସାଙ୍ଗସାଥିମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା, ଆଲୋଚନା କରିବା। ପିଟର ତମେ ଶେଷଥର କେବେ ଦେଖା ହେଇଥିଲା? ଶେଷଥର 4-5 ମାସ ତଳେ ଆସିଥିଲା, ପିଣ୍ଟୁ ନନ୍ଦା ଆସିଥିଲା, ଏଇଠି ଆସିକି କଥାବାର୍ତ୍ତା ହେଇଯାଇଥିଲା। ଆପଣ ତ ପିଲାବେଳର ସାଙ୍ଗ, କେମିତି କ'ଣ ପିଲାବେଳର ମୁହୂର୍ତ୍ତ ଥିଲା, କିଛି ସ୍ମରଣୀୟ ଜିନିଷ ବଖାଣୁ? ନା, ଆମେ ତ ବହୁତ ପୁରୁଣା ସାଙ୍ଗ, ଷଷ୍ଠ ଶ୍ରେଣୀରୁ ଆମ ସାଙ୍ଗ। ସେ ଲାଷ୍ଟ ଗତ ମାସରେ ସେ ଏଇଠି ଆସିଥିଲା, ଆମ ବୋଉ ପାଖକୁ ଆସିଥିଲା, ଏଇଠି ଆମ ଘର ରୁମରେ ସାଙ୍ଗ ହେଇ ବସିଥିଲୁ, କଥାବାର୍ତ୍ତା ହେଉଥିଲୁ। ସେଥିରେ ଆଖି ତା ହଳଦିଆ ପଡ଼ିଥିଲା, ଆମେ କହିଲି ପିଣ୍ଟୁ ଟ୍ରିଟମେଣ୍ଟ ହେଉ ନା, ଆମେ ଯାଇବି ଆ ପରେ ଗଲା ପରେ ଟ୍ରିଟମେଣ୍ଟ ହେବି। କିନ୍ତୁ ଲାଷ୍ଟ ତ ଏବେ କ'ଣ କରିବେ, ଭଗବାନ ଯାହା କହିବେ ଆମେ କ'ଣ କରିବୁ, ତା ତ ଯାହା ସେଥିପାଇଁ ଆମେ ବହୁତ ମର୍ମାହତ। ମଧ୍ୟ ଦେଖିଥିଲୁ ତାଙ୍କର ଯେଉଁ ସାଙ୍ଗମାନେ ରହିଛନ୍ତି, ଯେତେବେଳେ ପିଣ୍ଟୁ ନନ୍ଦ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ଯେତେବେଳେ ଅର୍ଥର ଅଭାବ ରହିଥିଲା, ତାଙ୍କର ସାଙ୍ଗସାଥିମାନେ ମଧ୍ୟ ଅର୍ଥ ମଧ୍ୟ କଲେକ୍ସନ କରିଥିଲେ, ପ୍ରାଣ ଉଦ୍ୟମ ମଧ୍ୟ ଚେଷ୍ଟା କରିଥିଲେ, ତ ଉଦ୍ୟମ ନା କେଉଁଠୁ ସଫଳ ହେଲାନି, ତ ସମସ୍ତଙ୍କୁ ମର୍ମାହିତ କରିଛି। ଆପଣ କେମିତି ଦେଖୁଛନ୍ତି? ଆମେ ତା'ର ସେ 6ଷ୍ଠରୁ ପଢ଼ିଥିଲା, ଆମେ 7ମରୁ ତା ସାଙ୍ଗରେ ପାଠ ପଢ଼ୁଥିଲୁ, +2 2nd ଇୟର୍ ଯେ ଏଇଠି ଆମ ଜଗତସିଂହପୁରରେ ସେ ପଢ଼ିଥିଲା। ଆମେ ସେ ପିଲାବେଳୁ ବି ତା'ର ଫିଲ୍ମ ପ୍ରତି ବହୁତ ଆଗ୍ରହ ଥିଲା, ଯେଉଁ ଫିଲ୍ମ ରଶ୍ମି ହଲ୍ ଆଉ ସୁଭଦ୍ରା ହଲ୍ରେ ପଡ଼ିବ ମାନେ ସେ ପ୍ରଥମ ଶୋଟା ସେ ଦେଖିବାକୁ ଯିବ। ପଇସା ନଦେଲେ ସାଙ୍ଗମାନଙ୍କ ଠାରୁ ମିଛରେ ଚପଲ ଛିଣ୍ଡି ଯାଇଛି କି ସାଇକେଲ ପଙ୍କ୍ଚର୍ ହେଇଯାଇଛି ଏହା କହି ପଇସା ଆଦାୟ କରି ସିଏ ଆଉ 2-3 ଜଣ ସାଙ୍ଗକୁ ଧରି ଫିଲ୍ମ ଦେଖିବାକୁ ସେ ନିଶ୍ଚିତ ଯାଏ। ଏଇଟା ତା'ର ପିଲାବେଳ ଠାରୁ ଥିଲା, ତେଣୁ ତା'ର ପାଠପଢ଼ା ପ୍ରତି ବେଶୀ ଧ୍ୟାନ ନଥିଲା, ତା'ର ବେଶୀ ଇଏ ଥିଲା ଅଭିନୟ କରିବା ପାଇଁ। ତେଣୁ ପିଲାବେଳ ଠାରୁ ଏଇଠି ଗୋଟେ ଡ୍ରାମାରେ ବି ଲକ୍ଷ୍ମଣ ରୋଲ୍ କରିଥିଲା ସେ ସ୍କୁଲରେ। ପିଲାବେଳୁ ପିଣ୍ଟୁ ତାଙ୍କର ସିନେମା ଦେଖିବା ପ୍ରତି ଆଗ୍ରହ ଥିଲା, କଳା ପ୍ରତି ଆଗ୍ରହ ଥିଲା, କ'ଣ କହିବେ? ପିଣ୍ଟୁ ମୋର 2ଟା ତଳ ବ୍ୟାଚ୍ରେ ଏଠି ପାଠ ପଢ଼ୁଥିଲା ଜଗତସିଂହପୁରରେ, ଏଇ ଏସ୍ କେ ଏକାଡେମୀରେ। ତା'ର ଯେଉଁ ଅଭିନୟ ଜୀବନ ଏଇ ସ୍କୁଲରୁ ଆମର ଆରମ୍ଭ ହୋଇଥିଲା। ସୁରଜ ସାର୍ ସେତେବେଳେ ଥିଲେ ହେଡ଼ମାଷ୍ଟର ଆମର, ଆଉ ବୁଲୁ ଭାଇ ସର୍ତ୍ତ ବିଶ୍ୱାଳ ସିଏ ଥିଲେ ଡାଇରେକ୍ଟର। ଏଠି ଗୋଟେ ମହିରାବଣ ବଧ ଡ୍ରାମା ହେଇଥିଲା ସ୍କୁଲରେ, ଯେଉଁ ଡ୍ରାମାରେ ମୁଁ ମଧ୍ୟ ଅଭିନୟ କରିଥିଲି, ତା ସାଙ୍ଗରେ ସିଏ ରାମ ଭୂମିକାରେ ଅଭିନୟ କରିଥିଲା, ମୁଁ ମକରଧ୍ୱଜ ଭୂମିକାରେ ଅଭିନୟ କରିଥିଲି। ସେବେଠୁ ଆମେ ରାତିରେ ପ୍ରାୟ ଏଠି ରହୁ, ଯେତେବେଳେ ରିହର୍ସାଲ୍ ହୁଏ ରାତିରେ ରହୁ। ତା'ର ବହୁତ ଆଗ୍ରହ, ବହୁତ ଇଚ୍ଛା ଥିଲା ସେ ଜଣେ ଭଲ ଆର୍ଟିଷ୍ଟ ହେବ, ତା ସୋପାନରେ ସେ ମଧ୍ୟ ପହଞ୍ଚିଥିଲା। ଆଜି ତା'ର ଅକାଳ ବିୟୋଗରେ ଏଇ ସ୍କୁଲର ଯେତେ ଛାତ୍ରଛାତ୍ରୀ ଅଛନ୍ତି କି ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଛାତ୍ରମାନେ ଥିଲେ, ସମସ୍ତେ ଆଜି ତା ମୃତ୍ୟୁରେ ତା ଅକାଳ ବିୟୋଗରେ ମର୍ମାହତ। ସମସ୍ତେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ତା ଅମର ଆତ୍ମା କିଭଳି ସଦ୍ଗତି କାମନା ହେଉଛି।